ପୁଣି ଥରେ ପଦାରେ ପଡ଼ି ହାଟରେ ଗଡ଼ିଲା ରଣପୁର ପୋଲିସର ପାରିବା ପଣିଆ। ବଡ଼ଲୋକିଆଙ୍କ ସପକ୍ଷରେ ରହି ନିରୀହ ଲୋକଙ୍କୁ କରିଲା ଅତ୍ୟାଚାର। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର ଏକ ନମ୍ବର ୱାର୍ଡ ସାନଗଡ଼ଠାରେ। ସୂଚନା ଅନୁସାରେ କିଛି ଦିନ ତଳେ ରଣପୁର ଏନ୍ଏସି ଦ୍ୱାରା ସାନଗଡ଼ର ସରକାରୀ ସ୍କୁଲ ନିକଟରେ ଥିବା ସରକାରୀ ଜାଗାରେ ଚିଲ୍ଡ୍ରେନ୍ ପାର୍କ କରାଯିବା ପାଇଁ ନିଅ ଖୋଳାଯାଇଥିଲା, କିନ୍ତୁ ଏହି ସରକାରୀ ଜାଗାକୁ ରଣପୁରର ମାଗୁଣୀ ବେହେରା ନାମକ ଜଣେ ପ୍ରତିଭାଶାଳୀ ବ୍ୟକ୍ତି ପୂର୍ବରୁ ଏହି ଜାଗାକୁ ବଳପୂର୍ବକ ଅକ୍ତିଆର କରିଥିବାରୁ ଏନ୍ଏସି ଦ୍ୱାରା ଖୋଳାଯାଇଥିବା ନିଅକୁ ରାତାରାତି ଜେସିବି ମାଧ୍ୟମରେ ନିଅଗୁଡ଼ିକୁ ପୋତୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାଗୁଣୀ ବେହେରା ତା'ର ସମ୍ପର୍କୀୟ ଲୋକଙ୍କୁ ଡକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ବେଳେ ରଣପୁର ପୋଲିସ ଦ୍ୱାରା ଗ୍ରାମବାସୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଏତିକିରେ ସରିନଥିଲା ରଣପୁର ପୋଲିସର ମର୍ଦ୍ଦପଣିଆ। ସରକାରୀ ଜାଗାକୁ ହଡ଼ପ କରିଥିବା ଦଲାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ନିରୀହ ଗ୍ରାମବାସୀମାନଙ୍କୁ COVID-19 ସହ ଅନ୍ୟ କିଛି ମିଥ୍ୟା ମକଦ୍ଦମା ଲଗେଇ କେସ୍ କରିବ ବୋଲି କହି ପୋଲିସ ବାବୁ ଚାପ ପ୍ରୟୋଗ କରୁଛନ୍ତି। ଏମିତିକି ରଣପୁର ଏନ୍ଏସି ଦ୍ୱାରା ଦିଆଯାଇଥିବା ଏଫ୍ଆଇଆର୍କୁ ମଧ୍ୟ ରଣପୁର ପୋଲିସ ଗ୍ରହଣ କରୁନାହିଁ। ଆଜ୍ଞା, ଏନ୍ଏସି ଏବଂ ଗାଁ ଲୋକଙ୍କ ସହମତିରେ 1949 ପ୍ଲଟ୍ ନମ୍ବରରେ ଏକ ପାର୍କ ପାଇଁ ସ୍ଥିର କରାଯାଇଥିଲା ଏବଂ ଏନ୍ଏସି 1949 ପ୍ଲଟ୍ରେ ପାର୍କ ପାଇଁ ନିଅ ଖୋଳିଥିଲେ। 20/7/2020 ରାତି 8:30 ସମୟରେ ମାଗୁଣୀ ବେହେରା ନାମକ ଜଣେ ବ୍ୟକ୍ତି ଜେସିବି ମାଧ୍ୟମରେ ସେ ଖୋଳାଯାଇଥିବା ନିଅଙ୍କୁ ପୋତି ଦେଉଥିଲେ। କୌଣସି ସୂତ୍ରରୁ ଆମ ଗ୍ରାମବାସୀ ଜାଣିବାକୁ ପାଇଲେ ଯେ ସେ ନିଅଟିକୁ ପୋତା ଦିଆଯାଉଛି ଏବଂ ଆମେ ଆସି ଗ୍ରାମବାସୀ ଆସି ତାଙ୍କୁ ବିରୋଧ କରିଥିଲୁ ଯେ ଏ ନିଅଟିକୁ କାହିଁକି ପୋତା ଯାଉଛି। ମାଗୁଣୀ ବେହେରା ତା'ର ଉତ୍ତର ରଖିଥିଲେ ଯେ ଏ ହେଉଛି ମୋର ଜାଗା, ମୁଁ କାହାକୁ ଏଠି କିଛି କରିବାକୁ ଦେବି ନାହିଁ। ତାପରେ ସେ ପୋଲିସକୁ ଡକେଇଥିଲେ। ପୋଲିସ ଆସି ଆମ ଗ୍ରାମବାସୀର ବହୁତ ଲୋକଙ୍କୁ ବାଡ଼େଇବା ସହିତ ମିଥ୍ୟା ଧମକ ମଧ୍ୟ ଦେଇଥିଲେ ଯେ ତୁମକୁ ଡକାୟତି କେସ୍ ହେଉ କିମ୍ବା ଅନ୍ୟ କୌଣସି କେସ୍ରେ ତୁମକୁ ଜଣ ଜଣ କରି ଫସେଇବୁ କହିବା କହିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ବାଡ଼େଇଛନ୍ତି। ତାପରେ ମଧ୍ୟ ପ୍ରାୟ 17-19 ଜଣଙ୍କ ଲୋକଙ୍କ ନାଁରେ କେସ୍ ମଧ୍ୟ କରିଛନ୍ତି, ତାହା ପୁଣି ମିଥ୍ୟା କେସ୍। ଆମେ ଏଇ ପୋଲିସ ପ୍ରଶାସନର ଏଇ ଯେଉଁ ନିନ୍ଦିତ କାର୍ଯ୍ୟକୁ ଆମେ ବିରୋଧ କରୁଛୁ ଏବଂ ସେ ଜାଗାରେ 1949 ପ୍ଲଟ୍ରେ ଆମର ମିନି ପାର୍କ ହେଉ ବୋଲି ଆମର ଦାବି ଗ୍ରାମ ତରଫରୁ ରଖୁଛୁ। ଯଦି ଏହା ନ କରାଯାଏ ବିଗତ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ପୋଲିସର ଯେଉଁ କାର୍ଯ୍ୟ ଏ ଯେଉଁ ନିନ୍ଦିତ କାର୍ଯ୍ୟକୁ ଆମେ ବିରୋଧ କରୁଛୁ ଏବଂ ଏହାର ସଠିକ୍ ତଦନ୍ତ କରି ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ନା, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ମାନେ ନିଶ୍ଚୟ ଗ୍ରହଣ କରିବୁ। ଆମେ ଗୋଟିଏ ମାଇକ୍ରୋକ୍ରେଡ଼ିଟ୍ ସେଣ୍ଟର ଆଉ ଗୋଟେ ଚିଲ୍ଡ୍ରେନ୍ ପାର୍କ କରିବା ପାଇଁ 1 ନମ୍ବର ୱାର୍ଡ଼ର ଆମର ସାନଗଡ଼ ମୌଜାରେ ନିଅ ଖୋଳାଯାଇଥିଲା, କିନ୍ତୁ ଜଣେ ବ୍ୟକ୍ତି ବୋଧହୁଏ ସେ ଆମର ସରକାରୀ ଜାଗାକୁ ଅକ୍ତିଆର କରିଛି। ଆମେ ତା ସାମ୍ନାରେ ଆମର ଗୋଚର ଜମି ଅଛି, ଆମେ ସେଇଠି ଆମର କନଷ୍ଟ୍ରକ୍ସନ୍ ସାଇଟ୍ଟା ତାକୁ ରାତି ଅଧରେ ମାନେ 8:30 ସନ୍ଧ୍ୟାରେ ଶୁକ୍ରବାର ଦିନ ଯାଇକି ସେ ପତିବାକୁ ଚେଷ୍ଟା କଲା। ଗାଁବାଲା ସେଠି ଖବର ପାଇକି ଆସି ତାକୁ ବନ୍ଦ କଲେ, ଟିକେ ବୋଧେ ଭିଡ଼ ହେଲା, ଗହଳି ହେଲା। ଥାନାବାଲା ଯାଇକି ପୋଲିସ ଯାଇକି ତାଙ୍କୁ ଇଏ କଲେ, ତାପରେ ଆମେ ତାଙ୍କୁ ନୋଟିସ୍ କରିଛୁ ସେ କାରଣ ମ୍ୟୁନିସିପାଲିଟି ଆକ୍ଟରେ ସେ ଆମର ଘର ବିଲ୍ଡିଂ ପ୍ଲାନ୍ ନେଇଛନ୍ତି ନା ନାହିଁ ଏପ୍ରୁଭାଲ୍। ଗୋଟେ ସେ ଯେଉଁ ସରକାରୀ ଜମି ଉପରେ ଯେଉଁ କରିଛନ୍ତି ରୋଡ଼ଟା, ରାସ୍ତା ବ୍ୟବହାର କରିଛନ୍ତି ତା'ର ପରମିଶନ୍ ଅଛି ନା ନାହିଁ। ତାପରେ ସେ ରୋଡ଼ ସାମ୍ନାକୁ ଲଗେଇକି ଗୋଟେ ସଟର୍ ଲଗେଇଛନ୍ତି, ତା'ର ପରମିଶନ୍ ଅଛି ନା ନାହିଁ। ଆମେ ତା ଉପରେ ନୋଟିସ୍ କରିଛୁ, 7 ଦିନ ସମୟ ଦିଆହେଇଛି, ଦେଖନ୍ତୁ ସେ କ'ଣ ଦେଉଛନ୍ତି। ତାପରେ ଆମେ ନେକ୍ସଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ତାପରେ ଆମର ଡିମାର୍କେସନ୍ ବି ହେବ ନା। ଯେହେତୁ ଯେ ଆମର କନଷ୍ଟ୍ରକ୍ସନ୍ ସାଇଟ୍କୁ ଟେମ୍ପର କଲା, ପୋତିବାକୁ ଚେଷ୍ଟା କଲା, ଆମର କର୍ତ୍ତବ୍ୟ ଆମେ ଥାନାକୁ ଏଫ୍ଆଇଆର୍ ନିଶ୍ଚୟ ଜଣାଇବୁ। ଲୋକାଲ ଥାନାରେ ଆମେ ଜଣାଇବାକୁ ଚେଷ୍ଟା କରିଥିଲୁ। ପରଦିନ ସନ୍ଧ୍ୟାରେ ମୁଁ ଚିଠି କରିଥିଲି ଆଇସିଙ୍କୁ ଆଡ୍ରେସ୍ କରିକି, ଆମର ଜୁନିୟର ଆସିଷ୍ଟାଣ୍ଟ ମାନେ ମୋର ଜଣେ ଷ୍ଟାଫ୍ ନେଇକି ତାଙ୍କୁ ମାନେ ଦେଇଥିଲେ, କିନ୍ତୁ ସେଦିନ ଆଇସି ନଥିଲେ, ଜଣେ ମ୍ୟାଡ଼ାମ୍ ଥିଲେ ବିଦିତା ନାୟକ ଦେଇଥିଲେ ସେଦିନ ଚାର୍ଜରେ ସବ୍ ଇନ୍ସପେକ୍ଟର, ସେ ରେଜିଷ୍ଟର କଲେନି, ସେ କହିଲେ ଫେରାଇଦେଲେ, ଏଫ୍ଆଇଆର୍ ଫେରାଇ ଦେଇଛନ୍ତି। କିନ୍ତୁ ଆମେ ଯାହା ଓଡ଼ିଶା ପୋଲିସ ମ୍ୟାନୁଆଲ୍ ଯାହା କହୁଛି, ଭର୍ବାଲ୍ ହଉ ଓରାଲ୍ ହଉ ଏନି ରିଟର୍ନ ଷ୍ଟେଟମେଣ୍ଟ, ସେ ରେକର୍ଡ କରିବା କଥା, ସେ କୌଣସି କାରଣ ଥିବ ସେ କରିନାହାନ୍ତି। ଏନିୱେ ଆମେ କଲେକ୍ଟର ଆଉ ସୁପରିଟେଣ୍ଡେଣ୍ଟକୁ ସେଟା ଫରୱାର୍ଡ଼ କରିଦେଇଛୁ, ଆଗାମୀ ଦିନରେ ନିଶ୍ଚୟ ସେମାନେ ଆକ୍ସନ୍ ନେବେ ବୋଲି ମୋର ଆଶା। ଏହି ସମ୍ପର୍କରେ ରଣପୁର ଥାନାର ଆଇଆଇସି ରଶ୍ମିରଞ୍ଜନ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଠି ପ୍ରଶ୍ନ ଉଠେ, କାହା ଛତ୍ରଛାୟା ତଳେ ଚାଲିଛି ରଣପୁର ଥାନା? କେବେ ମିଳିବ ନିରୀହ ଗ୍ରାମବାସୀମାନଙ୍କୁ ନ୍ୟାୟ?
जिला प्रशासन यह प्रति अतिशीघ्र दृष्टि समस्या समाधान करतु बोली साधारण दावी होउछि। नयागढ़ जिला रणपुर चिरंजीवी दास को रिपोर्ट महक टीवी न्यूज। महक टीवी न्यूज सत्य जेपरी खबर सेहीपरी लेटेस्ट खबर पाई लाइक शेयर सब्सक्राइब एवं फॉलो करंतु महक टीवी न्यूज रो फेसबुक यूट्यूब एवं ट्विटर पेज को। अधिक तथ्य पाई लॉगिन करंतु हम वेबसाइट www.mahaktv.in डाउनलोड करंतु महक टीवी ऐप को गूगल प्ले स्टोर।